ஆர் லைவ் கலிங்க சூப்பர் ஸ்பெஷாலிட்டி ஹாஸ்பிட்டல் புவனேஸ்வர். ସୋ ସ୍ପାଇନ୍ର ଯେଉଁ ଇନଭଲ୍ଭମେଣ୍ଟ ହେଇଥାଏ ରୋଗରେ ମେ ବି ଟ୍ରମାଟିକ୍ ଏକ୍ସିଡେଣ୍ଟ ଯୋଗୁଁ ବା ଡିଜେନେରେଟିଭ୍ କଣ୍ଡିସନ୍ସ ଯେଉଁଥିରେ ସ୍ପାଇନ୍ରେ ବୟସଜନିତ ଚେଞ୍ଜେସ୍ ଷ୍ଟାର୍ଟ ହୁଏ ଏବଂ ତା'ର ଯେଉଁ ଆମେ ଡିସ୍କ ସ୍ପେସେସ୍ କହୁଛୁ, ସ୍ପାଇନ୍ର ଦୁଇଟି ବୋନ୍ ଭର୍ଟିବ୍ରା ମଝିରେ ଗୋଟେ ଡିସ୍କ ବୋଲି ଗୋଟେ ଜଏଣ୍ଟ ଟାଇପ୍ର ଜିନିଷ ଅଛି ଯେଉଁଟା ଡିଜେନେରେଟ୍ ହେଇଥାଏ। ଡିସ୍କ ଡିଜେନେରେସନ୍ ହେଲେ ଧୀରେ ଧୀରେ ସେଇଟା ସ୍ପାଇନ୍ର ଅନ୍ୟ ଜଏଣ୍ଟସ୍କୁ ଆଫେକ୍ଟ କରିଥାଏ ଏବଂ ଆମେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ପେସେଣ୍ଟ ଡେଭଲପ୍ କରିଥାଏ। ବେକରେ ବଥା ହେବା, ବେକରେ ବଥା ହେଇ ହାତକୁ କରେଣ୍ଟ ମାରିବା ପରେ ଯିବା, ହାତ ଝିମ୍ଝିମ୍ କରିବା, ସିମିଲାର୍ଲି ଅଣ୍ଟାରେ ସେମ୍ ପ୍ରୋବ୍ଲେମ୍ସ ହେବା, ଚାଲିବାରେ ଅସୁବିଧା ହେବା, ଟିକେ ବାଟ ଚାଲିଗଲେ ଦୁଇ ଗୋଡ଼ ଝିମା ମାରିଯିବା, ଅବଶ ହେଇଯିବା ଏବଂ ନ ବସିଲେ ବା ନ ଶୋଇଲେ ଆଗକୁ ଚାଲି ନପାରିବା। ଇଏ ସମସ୍ତ ଅସୁବିଧା ସ୍ପାଇନ୍ର ଡିଜେନେରେଟିଭ୍ କଣ୍ଡିସନ୍ସ ଯୋଗୁଁ ହୋଇଥାଏ, ଯେଉଁଟା ଆମେ ମେଡ଼ିକାଲ ଟର୍ମରେ କହୁଛୁ ଲମ୍ବାର କେନାଲ ଷ୍ଟେନୋସିସ୍, ସର୍ଭାଇକାଲ ଷ୍ଟେନୋସିସ୍, ଡିସ୍କ ପ୍ରୋଲାପ୍ସ ଅର୍ ଡିସ୍କ ହାର୍ନିଏସନ୍, ଏସବୁ ଟର୍ମସ୍ରେ ଆମେ ତାକୁ ଡେସ୍କ୍ରାଇବ୍ କରିଥାଉ। ବେଳେବେଳେ ଜନ୍ମଗତ ସ୍ପାଇନ୍ରେ ପ୍ରୋବ୍ଲେମ୍ ଯେମିତି କାଇରି ମାଲଫର୍ମେସନ୍ସ, ଆର୍ନଲ୍ଡ କାଇରି ମାଲଫର୍ମେସନ୍ସ, ସ୍ପଣ୍ଡାଇଲୋଲାଇସିସ୍, କେତେବେଳେ ଟ୍ରମାଟିକ୍ ସ୍ପଣ୍ଡାଇଲୋଲାଇସିସ୍, ଏସବୁ ଜିନିଷରେ ବି ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ ଯେଉଁଥିରେ ଅପରେସନ୍ ଜରୁରୀ ହୋଇଯାଏ। ସ୍ପାଇନ୍ର ଅପରେସନ୍ ଦରକାର ହେଲେ ତା'ର ଆସେସମେଣ୍ଟ, କେଉଁ ଲେବଲ୍ର ସର୍ଜରୀ ଦରକାର, କେଉଁ ଲେବଲ୍ର ନର୍ଭର ଇନଭଲ୍ଭମେଣ୍ଟ ପାଇଁ ପେସେଣ୍ଟର ସିମ୍ପଟମ୍ସ ହେଉଛି, ସେଇଟାକୁ ଅପରେସନ୍ ପୂର୍ବରୁ ଆଇଡେଣ୍ଟିଫାଇ କରିବା ନିହାତି ଜରୁରୀ, ଯେଉଁଥିପାଇଁ ଆମେ MRI ସ୍କାନ୍, ଦରକାର ହେଲେ ଏକ୍ସରେ ଏବଂ ବେଳେବେଳେ ଅନ୍ୟ ପ୍ରକାର ଆଡ଼ଭାନ୍ସଡ୍ ଡାଇଗ୍ନୋଷ୍ଟିକ୍ ଇମେଜିଂ କରିଥାଉ। ଏସବୁ କରିଲା ପରେ ଯଦି ପେସେଣ୍ଟର ସିମ୍ପଟମ୍ସ ଆଉ ଆମର ରେଡ଼ିଓଲୋଜିକାଲ ଇମେଜିଂ, ଗୋଟେ ଭଲ କ୍ଲିନିକୋ ରେଡ଼ିଓଲୋଜିକାଲ କୋରିଲେସନ୍ ଏଷ୍ଟାବ୍ଲିଶ୍ ହୋଇପାରୁଛି, ଏହିସବୁ ପେସେଣ୍ଟମାନେ ସର୍ଜରୀରୁ ଯଥେଷ୍ଟ ବେନିଫିଟ୍ ପାଇଥାନ୍ତି ଫ୍ରମ୍ ଏ ୱେଲ୍ ପ୍ଲାନ୍ଡ ସର୍ଜରୀ। ଆଉ ସ୍ପାଇନ୍ ସର୍ଜରୀ ପାଇଁ ଆମ ପାଖରେ ସ୍ପାଇନାଲ ଡିଜେନେରେଟିଭ୍ କଣ୍ଡିସନ୍ସ ହେଉ, ଫ୍ରାକ୍ଚର୍ସ ହେଉ ବା ଆମର ଟ୍ୟୁମର୍ସ ହେଉ, ଇଏ ସବୁ କଞ୍ଜେନେଟାଲ ଆନୋମାଲିଜ୍, ଯେଉଁଟା କହିଲି କଞ୍ଜେନେଟାଲ ଆନୋମାଲିଜ୍ ହେଉ, ଇଏ ସବୁ ପାଇଁ ସ୍ପାଇନ୍ ସର୍ଜରୀ ଫ୍ୟାସିଲିଟି ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ସ୍ପେସିଫିକାଲି ଫର୍ ମୋଷ୍ଟ ଅଫ୍ ଦ ସ୍ପାଇନ୍ କେସେସ୍ ଆର୍ ଡ୍ୟୁ ଟୁ ଡିଜେନେରେଟିଭ୍ ଚେଞ୍ଜେସ୍, ୟା ପାଇଁ ଆମର ଗୋଟେ ଆଡ଼ଭାନ୍ସ ସ୍ପାଇନାଲ ଟେକ୍ନୋଲୋଜି, ମିନିମାଲି ଇନଭାଜିଭ୍ ସ୍ପାଇନ୍ ସର୍ଜରୀ, ଯେଉଁଥିରେ ସମ୍ପୂର୍ଣ୍ଣ ପିଠିରେ ଯେଉଁ ଆମର ଇନ୍ସିଜନ୍ ଆସେ, ସର୍ଜିକାଲ ଇନ୍ସିଜନ୍, ପିଠିରେ ବହୁତ ବଡ଼ ଇନ୍ସିଜନ୍ସ ନ ଦେଇ ଛୋଟ ଛୋଟ ଇନ୍ସିଜନ୍ରେ ଚମ ଉପରୁ ସ୍ପେଶାଲ ଡିଭାଇସେସ୍ ଦ୍ୱାରା ଇମ୍ପ୍ଲାଣ୍ଟସ୍ ଦିଆଯାଇପାରେ। ଫୁଲ୍ଲି ଏଣ୍ଡୋସ୍କୋପିକ୍ ଟେକ୍ନୋଲୋଜି ଦ୍ୱାରା ସ୍ପାଇନ୍ର ଡିସ୍କେକ୍ଟୋମିଜ୍ ଆଣ୍ଡ ଡିକମ୍ପ୍ରେସନ୍ ସର୍ଜରିଜ୍ କରାଯାଇପାରେ। ସୋ ମିନିମାଲି ଇନଭାଜିଭ୍ ସର୍ଜରୀ ଫ୍ୟାସିଲିଟିଜ୍ ଆର୍ ଆଭେଲେବୁଲ୍ ଆଟ୍ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ। ବିଆର୍ ଲାଇଫ୍ କଳିଙ୍ଗ ସୁପର ସ୍ପେଶାଲିଟି ହସ୍ପିଟାଲ ଭୁବନେଶ୍ୱର।